ସାମ୍ବାଦିକଙ୍କ ଫୋନ୍ ଜବତ କରିପାରିବନି ପୋଲିସ। ଯଦି ଅପରାଧିକ ମାମଲାରେ ମୋବାଇଲ ଫୋନ୍ ଆବଶ୍ୟକ ହୁଏ ତେବେ ଏଥିପାଇଁ ଆଇନଗତ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ଏନେଇ ସଫା ସଫା ଶୁଣାଇ ଦେଇଛନ୍ତି କେରଳ ହାଇକୋର୍ଟ। ରାଜ୍ୟ ପୋଲିସର ମୋବାଇଲ ଫୋନ୍ ଜବତ କରିବା ବିରୋଧରେ ଜଣେ ସାମ୍ବାଦିକଙ୍କ ଆବେଦନର ଶୁଣାଣି କରି ଏପରି କହିଛନ୍ତି କୋର୍ଟ। ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ ମାରୁନାଦନ ମାଲାଲିର ସମ୍ପାଦକ ସର୍ଜନ୍ସକାରୀଙ୍କ ବିରୋଧରେ ହୋଇଥିବା ଏକ ମାମଲାରେ ପୋଲିସ ନିର୍ଯାତନା ଅଭିଯୋଗରେ ଦୈନିକ ଖବରକାଗଜର ଜଣେ ବରିଷ୍ଠ ସାମ୍ବାଦିକ ଜି ବିଶାଖାନଙ୍କ ଫୋନ୍ ଜବତ କରିଥିଲା ପୋଲିସ, ଯାହାକୁ ନେଇ ଜି ବିଶାଖାନ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ପୋଲିସ ଅଧିକାରୀମାନେ ତାଙ୍କ ଘରେ ପଶି ବେଆଇନ ଭାବରେ ଖୋଜାଖୋଜି କରିଥିଲେ। ଏହାପରେ ତାଙ୍କ ମୋବାଇଲ ଫୋନ୍ ଜବତ କରିଥିଲେ, ହେଲେ ତାଙ୍କ ବିରୋଧରେ କିଛି ପ୍ରମାଣ ମିଳିନାହିଁ। ହେଲେ ବିନା କୌଣସି ତଥ୍ୟ ପ୍ରମାଣରେ, ବିନା କୌଣସି ସରକାରୀ ଦସ୍ତାବିଜରେ ଜଣେ ସାମ୍ବାଦିକଙ୍କ ଫୋନ୍ ଜବତ କରିବା କେତେ ଯୁକ୍ତିଯୁକ୍ତ, ଏ ନେଇ ସେ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଏହାର ଶୁଣାଣି କରି ଜଜ୍ କୁହ୍ନି କ୍ରିଷ୍ଣନ କହିଛନ୍ତି ଯେ ପୋଲିସ ସାମ୍ବାଦିକଙ୍କ ଫୋନ୍ ଜବତ କରିପାରିବ ନାହିଁ। ଯଦି ଘଟଣା ସହ ତାଙ୍କ ଫୋନ୍ର କିଛି ସାମଞ୍ଜସ୍ୟ ଥାଏ ତେବେ ଏଥିପାଇଁ ପୋଲିସକୁ ଆଇନଗତ ପ୍ରକ୍ରିୟାରେ ଯିବାକୁ ପଡ଼ିବ। ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ। ସାମ୍ବାଦିକଙ୍କ ଫୋନ୍ରେ ଅନେକ ତଥ୍ୟ ଥାଏ, ଯଦିଓ ତାଙ୍କୁ କୌଣସି ଅପରାଧ ବିଷୟରେ ସମ୍ୟକ ସୂଚନା ଥାଏ ତା ମାନେ ନୁହେଁ ଯେ ତାଙ୍କ ମୋବାଇଲ ଫୋନ୍ ପୋଲିସ ଜବତ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।